मनमाने रास्ता उपरे बेआईन पार्किंग दुर्घटना वृद्धि पाउथिबा बेले चुप बसिछि परिवहन विभाग प्रशासन विभागीय अधिकारी मधुचंद्रिकार कंपानी राज रास्ता कोडरे लंबिछि बेआईन पार्किंग ट्राफिक समस्या सृष्टि हेबा सह बढ़ी चलिछि दुर्घटना हेले सबु जानी चुप बसिछि प्रशासन आउ चुप बसिछन्ति विभागीय अधिकारी संबलपुर रेंगाली आर्जन इस्पात सम्मुखरे देखिबाको मिलिछि एभळि दृश्य दैनिक एहि इस्पात कंपानी सम्मुखरे बेआईन भाबे शह शह ट्रक पार्किंग रे छिडा हेउथिबा बेले सृष्टि हेउछि ट्राफिक समस्या फलरे जिबा आसिबा समयरे यात्री माने नाहि नथिबा असुविधार सम्मुखीन हेबा सह दुर्घटना वृद्धि पाउथिबा अभियोग होइछि। ଆଜ୍ଞା ହରିଆଲ ଚତା କାହିଁକି ପଶିବ ଆଜ୍ଞା, ଯଦି ପ୍ରଶାସନ ନିରବ ରହିବା ହଁ ସେଟା ପ୍ରଶାସନର କାମ ଆଜ୍ଞା, ପ୍ରଶାସନ ମିଶିକି ରହିଛି ନାଇଁ ଆଜ୍ଞା। ଡେଲି ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି ଆଜ୍ଞା, ସେ ସବୁ ଜାଣୁଛନ୍ ଆଜ୍ଞା। ପୋଲିସ ପ୍ରଶାସନ ଯଦି ଚେଷ୍ଟା କରୁଥିତା ଆମର ରେଙ୍ଗାଲି ତହସିଲ ଅଫିସରୁ ଆଜ୍ଞା, କଲେଜ ଝିଅ ବେଟି ମାନେ ସ୍କୁଲରୁ ପାର ହେଉଛନ୍ତି, ସେ କନଷ୍ଟେବଲ ନେଲେନ ଆଜ୍ଞା, ପାର୍କିଂ ହେଇନି ପାର୍ବାର, କେତେ ଅସୁବିଧା ହେଉଛି ଆଜ୍ଞା। କାଣ କରୁଛନ୍ ଯେ ଆଜ୍ଞା ଆପଣ ମାନେ ବୁଝିବେ, ଆରିଅନ୍ ପ୍ଲାଣ୍ଟଟା ହେଉଛି ସବୁଥିରୁ ବେକାର କମ୍ପାନୀ। ଆର୍ ଯେତେ ଗାଡ଼ି ମଟର ବାହାରେ ରଖୁଛେ, ପହଲା ତ ପାର୍କିଂ ଲାଗି ପ୍ରୋବ୍ଲେମ୍ ହେଉଛେ, ଆଲା ଗଲା ବେଲେ ଆକ୍ସିଡେଣ୍ଟ ବି ବହୁତ ହେଉଛେ, ତାପରେ ଡଷ୍ଟ ଯେ ଦୁନିଆ ବାହାର ଡଷ୍ଟ ହଁ, ଖାଲି ସୋଚ ଯଦି ଜଣେ ବିନା ହେଲମେଟ୍ ଥି ଯିବା ଆଇଲା ବେଲେ ଲୋକ ଚିହ୍ନି ନାଇଁ ହେବାର ହଁ, ଆର୍ ଲୋକମାନେ ଯଦି ବିନା ହେଲମେଟ୍ ଥି ପିନ୍ଧିକି ରହିଲେ କେତେ ନା କେତେ ଫାଇନ୍ କାଟି ଦେଉଛନ୍ ହଁ, କିନ୍ତୁ ତାର ଲାଗି କିଛି ନାହିଁ। ଦୁର୍ଘଟଣା ହେଉଛେ ଆମେ ବହୁତ ଥର ବି କମ୍ପ୍ଲେନ୍ ଫମ୍ପ୍ଲେନ୍ କଲୁନ, ପ୍ରଶାସନ ତ କିଛି କରବାର ନାହିଁ ହଁ, ଉପର ତ ବୋଧେ ତା ସେଟିଂ ଅଛେ କି କାଣା ଯେ ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଗୋଟିଏ ପଟେ ସାଧାରଣ ଯାତ୍ରୀଙ୍କୁ ବିଭିନ୍ନ ସମୟରେ ହେଲମେଟ୍ ଠାରୁ ଆରମ୍ଭ କରି ବିଭିନ୍ନ ଆଳ ଦେଖାଇ ଜୋରିମାନା ଆଦାୟ କରାଯାଉଛି, ଅନ୍ୟପଟେ ଆର୍ଜନ ଇସ୍ପାତ କମ୍ପାନୀ ବେଆଇନ ଭାବେ ପାର୍କିଂ କରୁଥିବା ବେଳେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯାଉନାହିଁ ତାକୁ ନେଇ ପ୍ରଶ୍ନବାଜି ସୃଷ୍ଟି ହୋଇଛି। କମ୍ପାନୀ କର୍ତ୍ତୃପକ୍ଷ ସମୟ ସମୟରେ ଏଭଳି ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି। ଅନ୍ୟପଟେ ବେଆଇନ ପାର୍କିଂକୁ ନେଇ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମ୍ବଲପୁର ସଦର ଏସ୍ଡିପିଓ କହିଛନ୍ତି। ଗୋଟେ ଲମ୍ବା ଲାଇନ୍ ହେଇଯାଇଛି, କିଛି ହେଭି ଭେହିକଲ୍ସ ପଳେଇ ଆସିଛି ମାଇନ୍ସରୁ, ଯେହେତୁ କୋଲ୍ ସପ୍ଲାଏ ଆମର ଯେଉଁ ପାୱାର ପ୍ଲାଣ୍ଟକୁ ହେଉଛି, ଯେଉଁ ପାୱାର ପ୍ଲାଣ୍ଟରେ ଯେଉଁ ଏବେ ଯେଉଁ କ୍ରାଇସିସ୍ ଚାଲିଛି, ତା ପାଇଁ ଗୋଟେ ହେଭି ଭେହିକଲ୍ ପଳେଇ ଆସିଛି, ତାକୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ କେତେ ଶୀଘ୍ର ତାକୁ ଆମେ ଟ୍ରାଫିକ୍କୁ ନିୟନ୍ତ୍ରଣାଧୀନ କରି। ଆପଣ ଦେଖୁଥିବେ ଯେ ଆମର ପ୍ରତିଦିନ ଆମର ଟ୍ରାଫିକ୍ ଥାନା ତରଫରୁ ତଥା ଆମ ପୋଲିସ ତରଫରୁ ବିଭିନ୍ନ ଥାନା ପୋଲିସ ତରଫରୁ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଇଣ୍ଟରସେପ୍ଟର ୟୁଜ୍ କରାଯାଉଛି ସ୍ପିଡ୍ ଭେହିକଲ୍ କଣ୍ଟ୍ରୋଲ ପାଇଁ, ଆଉ ଯେଉଁଟା ପାର୍କିଂ କରାଯାଉଛି ତାଙ୍କୁ ଯେଉଁମାନେ ବେଆଇନ ଭାବରେ ପାର୍କିଂ କରୁଛନ୍ତି ଆମେ ତାଙ୍କ ଉପରେ ଫାଇନ୍ କରୁଛୁ, ଏବଂ ଆଉ ଫର୍ଦର ଯେମିତି ନ ହେବ ସେଥିପାଇଁ ଆମେ ସେ ଯେଉଁ ଏରିଆରେ ଯେଉଁମାନେ ଅଛନ୍ତି ବିଜନେସ୍ କରୁଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ବଟ୍ ଆମେ ଦେଖିବୁ ଆଉ ସେଇଟା ଯେମିତି ଭବିଷ୍ୟତରେ ନ ହେବ। ବେଆଇନ ପାର୍କିଂକୁ ନେଇ ପ୍ରଶାସନ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ଅପେକ୍ଷା। ସମ୍ବଲପୁର ରେଙ୍ଗାଲିରୁ ହିମାଂଶୁ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।